ବିଜେପିର ସେଲିବ୍ରେସନ୍ ସବୁଠି ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି ସାରା ଭାରତବର୍ଷରେ ବର୍ତ୍ତମାନ ବିଜେପିର ସେଲିବ୍ରେସନ୍ ଚାଲିଛି, ଯାହାକୁ ନେଇ କେନ୍ଦ୍ରାପଡ଼ା ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଛି। କାହିଁକିନା ବିଜେପି କର୍ମୀମାନଙ୍କ ଦ୍ୱାରା ସେଲିବ୍ରେସନ୍ କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଖୁସିର ମାହୋଲ କରାଯାଇଛି ବର୍ତ୍ତମାନ ଦେଖିପାରୁଥିବେ। ଦୁରିଆ ପାର୍ଟି କାର୍ଯ୍ୟାଳୟ ଚିତ୍ର ରହିଛି। ତେବେ ଏ ଯେଉଁ ସେଲିବ୍ରେସନ୍ କରି କେତେ ଉତ୍ସାହିତ ଅଛନ୍ତି ବିଜେପି କର୍ମୀମାନେ ସିଧାସଳଖ ପ୍ରତିକ୍ରିୟା ନେବେ। ଆଜ୍ଞା ଆପଣମାନେ କେତେ ଉତ୍ସାହିତ ଅଛନ୍ତି? ଆଜ୍ଞା ଏ ଉତ୍ସାହ ଖାଲି କେନ୍ଦ୍ରାପଡ଼ା ନୁହଁ, ସାରା ଭାରତ ଉତ୍ସାହ, ସମଗ୍ର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଉତ୍ସାହ, ଦେଶବାସୀଙ୍କ ଉତ୍ସାହ। ଏ ଉତ୍ସାହରେ ଆମେ ନିଶ୍ଚିତ ଭାବେ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ। ବିଶେଷ କରି ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ସମସ୍ତ ଜନସାଧାରଣଙ୍କୁ ଏଥିରେ ଆମେ ଏ ଉତ୍ସାହରେ ସାମିଲ କରୁଛୁ, ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏ ଉତ୍ସାହ ଆଜିଠୁ ଆରମ୍ଭ ହେଲା ଏବଂ 2024 ନିର୍ବାଚନ ଏହାର ଫଳାଫଳ ନିଶ୍ଚିତ ଭାବେ ଓଡ଼ିଶାରେ ଦେଖାଯିବ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି ପୂର୍ବତନ ସାଂସଦ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କେତେ ଖୁସି ବ୍ୟକ୍ତ ଅଛୁ? ଆଜ୍ଞା ଏ କାର୍ଯ୍ୟକ୍ରମ ତ ଆଜି ସ୍ଥିର ହୋଇଥିଲା, ଏ ଖୁସି ଆହୁରି ବହୁଗୁଣିତ ହୋଇଗଲା। କାହିଁକି ଏ ତିନିଟା ରାଜ୍ୟରେ ବିଜେପି ବହୁ ସଂଖ୍ୟା ଜିତିଲା, ତା ସହିତ ଆଜି ଆମ ଜିଲ୍ଲାକୁ ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଉପସ୍ଥିତ ହୋଇଛନ୍ତି ଏବଂ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁରା ଦମରେ ଆଜି ସେଲିବ୍ରେସନ୍ କରୁଛନ୍ତି। ରାଜ୍ୟରେ ଏ କାର୍ଯ୍ୟକ୍ରମ ରାଜ୍ୟ ସ୍ତରରେ ଗୋଟେ ବଡ଼ ମାଇଲେଜ୍ ହେବ। ତିନୋଟି ରାଜ୍ୟର ଐତିହାସିକ ବିଜୟକୁ ନେଇ ଯୁବପିଢ଼ି କ'ଣ ଆଶା ବ୍ୟକ୍ତ କରିପାରିବେ? ଦେଖନ୍ତୁ, ଆମେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବହୁତ ଖୁସି ଅଛୁ, କିନ୍ତୁ ସେ ପର୍ଯ୍ୟନ୍ତ ଖୁସି ନୁହଁ ଯେ ପର୍ଯ୍ୟନ୍ତ ଇଏ ବିପର୍ଯ୍ୟସ୍ତ ସରକାରର ପତନ ନ ଘଟିଛି। ଆଜି ଆମେ ମାନ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ବହୁତ ଭାବରେ ସ୍ୱାଗତ କରିଲୁ ଏବଂ ତାଙ୍କର ମାର୍ଗଦର୍ଶନ ଆମକୁ ରହିବ କେମିତି କ'ଣ କେନ୍ଦ୍ରାପଡ଼ାରେ ଆମେ 7ରୁ 7 ସେଠି ବିଜୟ ହେବୁ, 2024 ଆମେ ଏଠି ସରକାର କରିବୁ, ସେହି ଲକ୍ଷ୍ୟ ଆମର ରହିବ। ଧନ୍ୟବାଦ। ଆମ ସହିତ ସୁନାକର ବେହେରା ଯୋଡ଼ି ହେଉଛନ୍ତି, ବିଜେପି ନେତା କେନ୍ଦ୍ରାପଡ଼ାର। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଯେଉଁ ଉତ୍ସବ ମାହୋଲ ରହିଛି? ରାଜ୍ୟ ସଭାପତି ମଧ୍ୟ ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ, କେତେ ଖୁସି ବ୍ୟକ୍ତ କରିଛନ୍ତି ଆଉ କ'ଣ ସନ୍ଦେଶ ଦେବାକୁ ଚାହୁଁଛି? ଦେଖନ୍ତୁ, ସନ୍ଦେଶ ତ କାଲିଠୁ ଯାଇଛି, ସାରା ଦେଶକୁ ଯାଇଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି 3ଟି ରାଜ୍ୟରେ ଦଖଲ କରିଛି, ସରକାରରେ ଆସିଛି ଏବଂ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ, କେନ୍ଦ୍ରାପଡ଼ା କାର୍ଯ୍ୟକର୍ତ୍ତାମାନେ ଏତେ ଉତ୍ସାହ ହୋଇଛନ୍ତି ଓ ଆଜି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନନୀୟ ବୈଜୟନ୍ତ ପଣ୍ଡା ଏବଂ ଯେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଆସିଛନ୍ତି, କେନ୍ଦ୍ରାପଡ଼ାବାସୀ ଆମେ ଉତ୍ସାହରେ ଅଛୁ। ଆଜି ଆମେ 5000 ମୋଟରସାଇକେଲ ରାଲି କରି ସ୍ୱାଗତ କରିବୁ। ଯେତେବେଳେ ପ୍ରଥମ ଗସ୍ତ ହେଉଛି କେନ୍ଦ୍ରାପଡ଼ାକୁ, ପ୍ରଥମ ଗସ୍ତ ହେଉଛି ରାଜ୍ୟ ସଭାପତିଙ୍କର, ଆମେ ତାଙ୍କୁ ସ୍ୱାଗତ ଜୋରଦାର କରିବୁ ଏବଂ ଆମେ ଏତେ ଖୁସି ଅଛୁ ଯେ ଆସନ୍ତା ଗତକାଲିଠାରୁ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ତେବେ ସମସ୍ତଙ୍କ ମନରେ ଗୋଟେ ଖୁସି ବ୍ୟକ୍ତ ହେଉଛନ୍ତି, ସମସ୍ତେ ଗୋଟେ ଉତ୍ସାହର ଯେଉଁ ଉଦ୍ଦୀପନା ଜାଗ୍ରତ ହୋଇଛି ସମସ୍ତଙ୍କ ମନରେ, କିଭଳି ଭାବେ ରହିଛି ବିଜେପିର କ୍ରେଜ୍ ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ଦେଶଭକ୍ତି ରହିଛି, ଯେଉଁ ଭଲ ପାଇବା ରହିଛି, ସମସ୍ତେ ନିଶ୍ଚିତ ଭାବେ ତାଙ୍କୁ ସ୍ୱାଗତ କରୁଛନ୍ତି। କାହିଁକିନା 3ଟି ରାଜ୍ୟର ଯେଉଁ ଐତିହାସିକ ବିଜୟକୁ ନେଇ କେନ୍ଦ୍ରାପଡ଼ା ମଧ୍ୟ ଆଜି ଉତ୍ସବ ମୁଖ ରହିଛି। କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ଆପଣଙ୍କୁ ଆମେ ଦେଖାଉଥିଲୁ କିଭଳି ଭାବେ ଦୁରିଆ ଯେଉଁ ପାର୍ଟି କାର୍ଯ୍ୟାଳୟ ରହିଛି, ପାର୍ଟି କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ରହିଛନ୍ତି ବିଜେପି କର୍ମୀମାନେ ରହିଛନ୍ତି, ସେମାନେ ପୁରା ଏକଜୁଟ ହେଉଛନ୍ତି ଏବଂ ପୁରା ଖୁସିର ମାହୋଲ ରହିଛି। ତେବେ ଆମ ସହିତ ନାରୀ ନେତ୍ରୀ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା କେତେ ଉତ୍ସାହିତ ଅଛନ୍ତି? ଆଜି ଯେଉଁ ଖୁସିର ସେଲିବ୍ରେସନ୍ ଚାଲିଛି, ଆପଣମାନେ କେତେ ଆନନ୍ଦିତ ଅଛନ୍ତି? ବହୁତ ଆମେ ଖୁସି ଅଛୁ। ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ଯେତେ ସବୁ କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏବଂ ସେ ଜୋସ୍ ଆମକୁ ଦେଖାଇ ଦେଉଛି ଯେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ମାଟିରେ ବିଜେପି ହିଁ ବିଜେପି, ସବୁଠି ମୋଦି ଲହରୀ ନିଶ୍ଚିତ ଭାବରେ କାମ ଦେବ, ମୋଦି ମ୍ୟାଜିକ୍ ନିଶ୍ଚିତ ଭାବରେ କାମ ଦେବ ଏବଂ ଆମର ଯେଉଁମାନେ ନେତୃମଣ୍ଡଳୀମାନେ ଅଛନ୍ତି ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହୋଇକି କେମିତି ଆମର କେନ୍ଦ୍ରାପଡ଼ା ମାଟିରେ ପଦ୍ମଫୁଲ ଫୁଟିବ ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବୁ ଏବଂ ଆମେ ସମସ୍ତେ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ହେବୁ। କେନ୍ଦ୍ରାପଡ଼ା ମାଟିରେ ପଦ୍ମଫୁଲ ଫୁଟିବ, ଏ ନେଇ ସମସ୍ତଙ୍କ ମନରେ ଉତ୍ସାହିତ ରହିଛି। କାହିଁକିନା 3ଟି ରାଜ୍ୟରେ ଯେଉଁଭଳି ଐତିହାସିକ ବିଜୟ ହୋଇଛି, ଯାହାକୁ ନେଇ ପୁରା ତମାମ ଯେଉଁ ରହିଛନ୍ତି ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ତାପ ଲାଗି ପଡ଼ିଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ବିକ୍ରମ?
ଆମେ ଖାଲି ଦେଖୁନୁ, ଆମେ ଏ ଯେଉଁ ତିନିଟା ଷ୍ଟେଟ୍ରେ ହେଲା ମୋଦିଙ୍କ ମ୍ୟାଜିକ୍, ଏମିତି ମୋଦିକି ଏତେ ଲୋକ ଭଲ ପାଉଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ପଦ୍ମ ଫୁଟିବ ଏବଂ ଆମର କେନ୍ଦ୍ର ରାଜ୍ୟ ଯେଉଁ ଡବଲ୍ ଇଞ୍ଜିନ୍ ସରକାର ଚାଲିଛି, ସେଇଟା ଡବଲ୍ ଇଞ୍ଜିନ୍ ସରକାର ହେବ। ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, ଖୁସି ରହିଛି, ଉଦ୍ଦୀପନା ରହିଛି, ଯାହାକୁ ନେଇ ପୁରା ତମାମ ଚିତ୍ର ଆମେ ଦେଖାଉଥିଲୁ। ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ଭାବେ ପାର୍ଟି କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ଖୁସିର ମାହୋଲ କରାଯାଇଛି, ସମସ୍ତ ଗୋଟିଏ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି ଏବଂ କିଭଳି ଭାବେ ବିଜେପିର କ୍ରେଜ ଗୋଟିଏ ପ୍ରକାର ଦୁଇ ଦିନ ହେବ ପୁରା ଉତ୍ସବମୁଖ ରହିଛି, ସମସ୍ତେ ଗୋଟିଏ ପ୍ରକାର କିଭଳି ଭାବେ ଭଲ ପାଇବା ଜାଗ୍ରତ ହୋଇଛି ତାହାକୁ ଯାହାକୁ ନେଇ ଆପଣଙ୍କୁ ଆମେ ପୁରା ତାଜା ଚିତ୍ର ଦେଖାଉ। ଆଉ କିଛି ଯେଉଁ ରହିଛନ୍ତି ବିଜେପି କର୍ମୀମାନଙ୍କ ପ୍ରତିକ୍ରିୟା ନେବା, ଆଜ୍ଞା କେମିତି ଦେଖୁଛନ୍ତି ଆପଣମାନଙ୍କର ଯେଉଁ ଐତିହାସିକ ବିଜୟ ହେଲା, ପ୍ରଧାନମନ୍ତ୍ରୀର ଯେଉଁ କ୍ରେଜ ସାରା ବିଶ୍ୱ ମଧ୍ୟ ଜାଣିଲା, ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି? ଆଜି ଆମର ରାଜନୈତିକ ପରିସ୍ଥିତି ଏସବୁ ଚିତ୍ର ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରେ ଶ୍ରେୟ ଯିବ। ସିଧାସଳଖ କିଭଳି ଭାବେ ଦେଖୁଥିଲେ, ଯେଉଁ ପ୍ରକାର ଆଉ କିଛି କର୍ମୀମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଯେଉଁମାନେ କି ଖୁସି ବ୍ୟକ୍ତ କରୁଛନ୍ତି ଆପଣଙ୍କୁ ଆମେ ପୁରା କେନ୍ଦ୍ରାପଡ଼ା ଯେଉଁ ରହିଛି ପାର୍ଟି କାର୍ଯ୍ୟାଳୟର ଚିତ୍ର ପୁରା କିଭଳି ଭାବେ ଜୋସ୍ ଭରି ଯାଇଛି ସମସ୍ତଙ୍କ ମନରେ, ସମସ୍ତେ ଆଜ୍ଞା କେତେ ଖୁସି ବ୍ୟକ୍ତ କରୁଛନ୍ତି ଭାଇ, କେତେ ଖୁସି ଅଛନ୍ତି? ବହୁତ ଖୁସି। ଆମର ରାଜ୍ୟ ସଭାପତି ମନମୋହନ ସାମଲ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସିଛନ୍ତି, ଆମେ ସବୁ ବହୁତ ଉତ୍ସାହିତ ଅଛୁ। ଆଉ ଲୋକ ଲୋକାରଣ୍ୟ ଆପଣମାନେ ଉତ୍ସାହିତ ଅଛନ୍ତି, ଆଉ ଜଣେ ଯୁବନେତା ମଧ୍ୟ ଯୋଡ଼ି ହେଉଛନ୍ତି, ଭାଇ କେତେ ଖୁସି ବ୍ୟକ୍ତ କରୁଛନ୍ତି ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା? ବହୁତ ଖୁସି ଆଜିର ଦିନରେ, କାଲି ନିର୍ବାଚନ ଫଳାଫଳ ପରେ ଆଜି କେନ୍ଦ୍ରାପଡ଼ାବାସୀ ବହୁତ ଉତ୍ସାହିତ ଅଛନ୍ତି, ଆମେ ବି ବହୁତ ଉତ୍ସାହିତ ଅଛୁ। ଆମର ରାଷ୍ଟ୍ର ଉପସଭାପତି ବୈଜୟନ୍ତ ପଣ୍ଡା ଆଉ ରାଜ୍ୟ ସଭାପତି ମନମୋହନ ସାମଲ ଆସି ଆମ କେନ୍ଦ୍ରାପଡ଼ା ଗସ୍ତ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ତ ସମସ୍ତଙ୍କ ମନରେ ମଧ୍ୟ ଖୁସି ବ୍ୟକ୍ତ କରେ, କ୍ୟାମେରା ପର୍ସନ ସରୋଜ ପୁରା ଆପଣଙ୍କୁ ଦେଖାଉଛନ୍ତି ତାଜା ଚିତ୍ର, ଯେଉଁଟାକି ରହିଛି ପାର୍ଟି କାର୍ଯ୍ୟାଳୟର ଚିତ୍ର ରହିଛି କେନ୍ଦ୍ରାପଡ଼ା ପାର୍ଟି କାର୍ଯ୍ୟାଳୟ ଚିତ୍ର। ଆମ ସହିତ ଡକ୍ଟର ସୌଭାଗ୍ୟ ପରିଡ଼ା ମଧ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ ବାବୁ କେମିତି ଦେଖୁଛନ୍ତି, ଆଜି ରାଜ୍ୟ ସଭାପତିଙ୍କ ଗସ୍ତ, ଉପାଧ୍ୟକ୍ଷଙ୍କ ଗସ୍ତ ମଧ୍ୟ ରହିଛି, ଆପଣମାନେ ଖୁସି ବ୍ୟକ୍ତ କରୁଛନ୍ତି କାହିଁକିନା ତିନୋଟି ଜିଲ୍ଲାରେ ତିନୋଟି ରାଜ୍ୟରେ କିଭଳି ଭାବେ ଐତିହାସିକ ରେଜଲ୍ଟ ଆସିଛି ଏବଂ ମୋଦିଙ୍କ କ୍ରେଜ ରହିଛି, ଯେଉଁ ଭଲ ପାଇବା ରହିଛି, କେମିତି ଦେଖୁଛନ୍ତି? ଆମେ ଜାଣିଥିଲୁ ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୋଦି ଲହର ଥିଲା, ତେଣୁ ମୋଦିଙ୍କ ଗ୍ୟାରେଣ୍ଟି ଏଠି କାମ କରିଛି, ବହୁ ସଂଖ୍ୟାରେ ଫ୍ୟାନ୍ସମାନେ ଆସି ଜୁଟିଲେଣି। ଆଜି ଗୋଟେ ବହୁତ ବଡ଼ ଦିନ କେନ୍ଦ୍ରାପଡ଼ା ବିଜେପି ପାଇଁ, ଏଠି ଆମର ରାଜ୍ୟର ଅଧ୍ୟକ୍ଷ ଆସିଛନ୍ତି, ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଆସିଛନ୍ତି, ମାହୋଲ ପୁରା ଗରମ ଅଛି, ତେଣୁ ଏ ମାହୋଲକୁ ପୁରା ଯିବା ପର୍ଯ୍ୟନ୍ତ ଆମର ରାଜ୍ୟ ନେତୃବୃନ୍ଦ ଆମେ ବଜାଇ ରଖିବୁ। ତେବେ ତାଜା ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, ଆପଣ ଦେଖିପାରୁଥିବେ ପାର୍ଟି କାର୍ଯ୍ୟାଳୟର ଚିତ୍ର, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଛନ୍ତି ବିଜେପି କର୍ମୀମାନେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆମେ ବର୍ତ୍ତମାନ ଆମ ସହିତ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା ମଧ୍ୟ ଯୋଡ଼ି ହେଉଛନ୍ତି। ଆଜ୍ଞା କେମିତି ଐତିହାସିକ ରେଜଲ୍ଟ ଯେଉଁ ଆସିଲା, ତେବେ କ'ଣ ଇମ୍ପାକ୍ଟ ପଡ଼ିବ ଓଡ଼ିଶା ପ୍ରତି, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ବୋଲି ଆପଣ ଭାବୁଛନ୍ତି? ସାରା ଦେଶବାସୀଙ୍କର ଗୋଟିଏ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟିରେ ସମସ୍ତେ ଭରସା ରଖନ୍ତି। ଆଜି ଆମ ପାଇଁ ଗୋଟେ ବହୁତ ଭଲ ଦିନ, ଯେ ଆଜି ଯେତେବେଳେ ସାରା ଦେଶରେ ବିଜେପିର ବିଜୟ ଉତ୍ସବ ମୋଦି ଗ୍ୟାରେଣ୍ଟି ଉପରେ ମୋହର ଲାଗିଛି, ଠିକ୍ ସେତିକି ବେଳେ ଆମ ରାଜ୍ୟ ସଭାପତି ମନମୋହନ ଭାଇ ଏବଂ ଆମ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ବାବୁ ଆଜି କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛନ୍ତି। ଜିଲ୍ଲାବାସୀ ଖୁସି, କାର୍ଯ୍ୟକର୍ତ୍ତାମାନଙ୍କର ମାହୋଲ ବି ଦେଖା ଜଣାପଡ଼ୁଛି, ସମସ୍ତେ ପାର୍ଟିର ସଫଳତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଆଜି ତାହା ପ୍ରମାଣିତ କରୁଛି କାର୍ଯ୍ୟକର୍ତ୍ତାମାନଙ୍କର ସମାବେଶ। ତେବେ ବିଷ୍ଣୁବାବୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ବିଷ୍ଣୁବାବୁ କେମିତି ଦେଖୁଛନ୍ତି, ଆପଣ ମଧ୍ୟ ସାଂସଦ ଭାବେ ଏଠି ଲଢ଼ିଥିଲେ, ତେବେ ବର୍ତ୍ତମାନ ସେ ସମୟର କ୍ରେଜ, ଏ ସମୟର କ୍ରେଜ ନିଶ୍ଚିତ ଭାବେ ଡିଫରେଣ୍ଟ କରୁଛି? ନିଶ୍ଚିତ ଭାବେ ଡିଫର କରୁଛି। ଆଜି ଦେଖନ୍ତୁ ସାରା ଭାରତବର୍ଷରେ ଗୋଟେ ମୋଦିଙ୍କ ଉପରେ ସମସ୍ତଙ୍କର ଆଶା, ମାନେ ବିଶ୍ୱାସ ନୁହଁ ଦୃଢ଼ ବିଶ୍ୱାସ ତିଆରି ହୋଇଛି। ଗତକାଲିର ନିର୍ବାଚନୀ ଫଳାଫଳ ପରେ ଆପଣ ଦେଖନ୍ତୁ ସାରା ଭାରତବର୍ଷରେ ଆମେ ଯେଉଁ ଗୋଟେ ଶଙ୍କା ଭିତରେ ଥିଲେ ଯେ କ'ଣ ହେବ ନିର୍ବାଚନୀ ଫଳାଫଳ, ଇଏ ଗୋଟେ ଅଦ୍ଭୁତ ପୂର୍ବ ହେଲା। ଯେଉଁମାନେ ଯାହା କେବେ ସାଧାରଣ ଲୋକ ଭାବିପାରେ ନାହିଁ ସେଇଭଳିଆ ନିର୍ବାଚନ ରେଜଲ୍ଟ ହେଲା। ଇଏ ନିର୍ବାଚନ ଫଳାଫଳ ଆପଣଙ୍କୁ ଜଣାଇ ଦେଉଛି ଯେ ଭାରତବର୍ଷରେ ସାଧାରଣ ଲୋକ ମୋଦିଙ୍କ ଉପରେ ଯେଉଁଭଳିଆ ବିଶ୍ୱାସ ପ୍ରକଟ କରିଛନ୍ତି, ଇଏ ଆଗାମୀ ଦିନରେ ଆହୁରି ବଡ଼ ବଡ଼ କଥା କହିବ।
ତେବେ ଆଗାମୀ ଦିନରେ ଆହୁରି କ୍ରେଜ୍ କରିବ କାହିଁକି ବିଜେପିକୁ ପୁରା ଆହୁରି ଆଗକୁ ନେବ ବୋଲି ନେତାମାନେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ତେବେ ଆମେ ପୁରା ଚିତ୍ର ଦେଖାଉଛୁ କିଭଳି ଭାବେ ପାର୍ଟି କାର୍ଯ୍ୟାଳୟ ପରିସରରେ କିଭଳି ଭାବେ ମାହୋଲ ରହିଛି। ତେବେ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ସ୍ୱାଗତ କରାଯାଉଛି, ଯେ କି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସ୍ୱାଗତ କରାଯାଉଛି ପାର୍ଟି କାର୍ଯ୍ୟାଳୟ ପରିସରରେ। ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ପୁରା ତମାମ ଚିତ୍ର ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ କିଭଳି ଭାବେ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଉଛି। ଗୋଟେ ଖୁସିର ମାହୋଲ ବାତାବରଣ ସୃଷ୍ଟି କରିଛି କେନ୍ଦ୍ରାପଡ଼ା ବିଜେପି, ବିଜେପି ମାହୋଲରେ ଗୋଟେ ପ୍ରକାର ଖୁସି ବ୍ୟକ୍ତ କରୁଛୁ। ଆମ ସହିତ ଯୋଡ଼ି ହେଉଛନ୍ତି ଦୁର୍ଯ୍ୟୋଧନ ସାହୁ, ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦୁର୍ଯ୍ୟୋଧନ ବାବୁ କେମିତି ଦେଖୁଛନ୍ତି ଯେତେବେଳେ ରାଜ୍ୟ ସଭାପତିଙ୍କ ଗ୍ରସ୍ତ ରହିଛି ଆଉ ବୈଜୟନ୍ତ ପଣ୍ଡାଙ୍କର ଗ୍ରସ୍ତ ରହିଛି, କେତେ ଖୁସି ଆପଣ? ପୁରା କାଲିର ବିଜୟ, ଆଜି ଏଠି ବିଜୟ ଉତ୍ସବ ପାଳନ କରାଯାଉଛି। କାଲି ଯେଉଁ ତିନିଟା ରାଜ୍ୟରେ ଆମେ ଜିତିଲୁ, ସେ ଉତ୍ସବ ଆଜି ପାଳନ କଲା ଭଳିଆ ମୋତେ ଲାଗୁଛି। ଆଜି ଆମ ରାଜ୍ୟ ସଭାପତି ଆସିଛନ୍ତି, ବୈଜୟନ୍ତ ବାବୁ ଆସିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଅଛି। ସମସ୍ତେ ଆମେ ୟୁନାଇଟେଡ଼ ହୋଇକରି ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ବିଜେପିକୁ ଜିତେଇବୁ, ସବୁଆଡ଼େ ଆମେ ବିଜେପି MLA ଜିତିବ ସେ ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ, ଉତ୍ସାହିତ ଅଛୁ ସମସ୍ତେ। ସଞ୍ଜୟ ରଥ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସଞ୍ଜୟ ବାବୁ କେମିତି ଦେଖୁଛନ୍ତି ଯେତେବେଳେ କୁହାଯାଉଛି ମନମୋହନ ସାମଲଙ୍କ ଗ୍ରସ୍ତ ରହିଛି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଛନ୍ତି, ଏବଂ କେତେ କ୍ରେଜ୍ ରହୁଛି ବିଜେପି? ଆପଣଙ୍କର କାଲିର ଯେଉଁ ବିଜୟ ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ସାର୍ ଏବଂ ମନମୋହନ ଭାଇ ରାଜ୍ୟ ସଭାପତିଙ୍କର ଗସ୍ତ ଅତ୍ୟନ୍ତ ଉତ୍ସାହପ୍ରଦ ଅଛି। ଆଜି ବିଧାନସଭା ଦୁଇଟା କେନ୍ଦ୍ରାପଡ଼ା ଏବଂ ମହାକାଳପଡ଼ାର କାର୍ଯ୍ୟକର୍ତ୍ତାଙ୍କ ସହିତ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଟିଂ ହେବ, ଏବଂ ଆପଣଙ୍କର ତାପରେ ମହାକାଳପଡ଼ାର ଆପଣ ଅଙ୍ଗୁଳେଇଠାରେ ମିଟିଂ ହେବ। ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ଶୋଭାଯାତ୍ରା, ବିରାଟ ବାଇକ୍ ଶୋଭାଯାତ୍ରା ଆପଣ ବାହାରିବ ଆପଣଙ୍କର କେନ୍ଦ୍ରାପଡ଼ା ଦେଇ ବଳଦେବଜୀ ଦର୍ଶନ କରିବା ପାଇଁ। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି, ତେବେ କର୍ମୀମାନେ ଉତ୍ସାହିତ ନିଶ୍ଚିତ ଭାବରେ ଅଛନ୍ତି। ତେବେ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖୁ, ଯେଉଁଠିକି ପାର୍ଟି କାର୍ଯ୍ୟାଳୟରେ ପୁରା ଭବ୍ୟ ସ୍ୱାଗତ କରାଯାଉଛି। ତେବେ ଆମ ସହିତ ଅଛନ୍ତି ଉମାକାନ୍ତ ପଟ୍ଟନାୟକ, ଯୋଡ଼ି ହେଉଛନ୍ତି, ଯେ କି ପୂର୍ବତନ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି, ତାଙ୍କ ପ୍ରତିକ୍ରିୟା ନେବା। ରାଜ୍ୟସଭା ଦେଖନ୍ତୁ, ସାରା ଭାରତବର୍ଷ ବର୍ତ୍ତମାନ ଯେଉଁଭଳି ମୋଦିମୟ ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର ଅକୁଣ୍ଠ ସହଯୋଗ ଲୋକମାନଙ୍କ ମିଳୁଛି, ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ପ୍ରବାସ ଯୋଜନା ଅଛି, ମାନ୍ୟ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମ ନେତା ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ା ଗସ୍ତ କରୁଛନ୍ତି, ସେଥିରେ କର୍ମୀମାନେ ବହୁତ ଉତ୍ସାହିତ ଏବଂ ଆଗାମୀ ଦିନରେ ଏହା ଆମର ରାଜନୈତିକ ମହଲରେ କେନ୍ଦ୍ରାପଡ଼ାରେ ପ୍ରଭାବ ପକାଇବ, ଏ ପ୍ରକାର ବିଶ୍ୱାସ ଆଜି ଜନ୍ମ ହୋଇଛି। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ବ୍ୟକ୍ତ ହେଉଛି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି କାହିଁକିନା ଆଜି ଯେଉଁ ପ୍ରକାର ଗ୍ରସ୍ତ ରହିଛନ୍ତି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେବେ ବୈଜୟନ୍ତ ପଣ୍ଡା, ଯୋଡ଼ି ହେବେ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସାର୍ ନିଶ୍ଚିନ୍ତ ଭାବେ ତ ଆପଣଙ୍କୁ ସ୍ୱାଗତ କରିବି, କାହିଁକିନା ଯେଉଁ ଐତିହାସିକ ବିଜୟ ହେଲା, ଆପଣ ମଧ୍ୟ ଆଜି କେନ୍ଦ୍ରାପଡ଼ା ରାଜ୍ୟ ସଭାପତିଙ୍କ ସହିତ ଗ୍ରସ୍ତ କରୁଛନ୍ତି, ଏବଂ କର୍ମୀମାନଙ୍କୁ କ'ଣ ଆହ୍ୱାନ ଦେବେ, କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ଆହ୍ୱାନ ଦେବେ? ମୁଁ ଅନୁରୋଧ କରିବି ଆପଣଙ୍କ ଦର୍ଶକମାନଙ୍କ ପାଇଁ, ଆପଣ ଟିକେ କ୍ୟାମେରା ବୁଲେଇକି ଦେଖେଇବେ କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଏଠି ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ହୋଇଛନ୍ତି। ମନମୋହନ ଭାଇ ସଭାପତି ହେଲା ପରେ ମୁଁ ମଧ୍ୟ ଆଉ ଥରେ ଉପସଭାପତି ହେଲା ପରେ ରାଷ୍ଟ୍ରୀୟ ସ୍ତରରେ ଆମର ଏଭଳି ଆୟୋଜନ ପ୍ରଥମ ଥର ପାଇଁ ହେଉଛି। ବହୁତ ଉତ୍ସାହ, ବହୁତ ସଂଖ୍ୟାରେ କର୍ମୀମାନେ ଏଠି ଆସିଛନ୍ତି, ଆଉ ଖାସ୍ କରିକି ଗତକାଲିର ଯେଉଁ ବିଭିନ୍ନ ପ୍ରଦେଶର ନିର୍ବାଚନର ରେଜଲ୍ଟ ଗୁଡ଼ା ବାହାରିଲା, ତାକୁ ଦେଖିକି ପୁରା ଓଡ଼ିଶା ସାରା ଗୋଟେ ଲହର ସୃଷ୍ଟି ହୋଇଛି ଏବେ। କାରଣ ଯେଉଁ ମାନେ କେହି ଆଶା କରିନଥିଲେ, ଛତିଶଗଡ଼ ଭଳିଆ ରାଜ୍ୟ ଯେଉଁଠି ଦୁଇ ଚାରି ମାସ ତଳେ ଲୋକ କହୁଥିଲେ ଯେ ଯଦି BJP ଗୋଟେ ରାଜ୍ୟ ସୁନିଶ୍ଚିତ ଭାବରେ ହାରିବ, ସେଇଟା ଛତିଶଗଡ଼ କହୁଥିଲେ, ଏବଂ ସେଠି ଜବରଦସ୍ତ ଭାବରେ ଇତିହାସରେ ଆମର ସବୁଠାରୁ ବଡ଼ ସଂଖ୍ୟାରେ ଆମେ ଜିତିଛୁ। ତ ଓଡ଼ିଶାରେ ସାଧାରଣ ଜନସାଧାରଣଙ୍କ ଭିତରେ ଆଉ ଖାସ୍ କରିକି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ, ଯେଉଁଟା ଆପଣ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ାରେ ଏଥର ପଦ୍ମ ଫୁଟିବ ନିଶ୍ଚିତ ଭାବରେ, ପୁରା ଓଡ଼ିଶାରେ ଫୁଟିବ। ତ ଆମ ସହିତ ଜ୍ଞାନବାବୁ ମଧ୍ୟ ଯୋଡ଼ି ହେଉଛନ୍ତି, ଜ୍ଞାନବାବୁ କେମିତି ଦେଖୁଛନ୍ତି? ନାଇଁ, କନଫିଡେନ୍ସ ବଢ଼ିବାର ଅଛି, ତଳସ୍ତରରେ କାମ ହେବ। ନବୀନ ସରକାରର ଯେଉଁ ଦୁର୍ନୀତି ଅଛି ତା ବିରୁଦ୍ଧରେ ସାଧାରଣ ଲୋକଙ୍କ ପାଖରେ ଜନମତ ସୃଷ୍ଟି କରାଯିବ, ଏବଂ ଓଡ଼ିଶାରେ 2024 ଦଳ ନିଶ୍ଚିତ ଯଶସ୍ୱୀ ହେବ, ଏହା ନିଶ୍ଚିତ ଭାବରେ ସ୍ୱୀକାର୍ଯ୍ୟ ହେବ। ସମସ୍ତଙ୍କ ମନରେ ଖୁସି ବ୍ୟକ୍ତ ହେଉଛନ୍ତି, କାହିଁକିନା ରାଜ୍ୟ ସଭାପତିଙ୍କର ଗ୍ରସ୍ତକୁ ସ୍ୱାଗତ କରାଯାଉଛି। କେନ୍ଦ୍ରାପଡ଼ା BJP ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଡକ୍ଟର କଳ୍ପନା ମଲ୍ଲିକ ମଧ୍ୟ ଆମ ସହିତ ନାରୀ ନେତ୍ରୀ ଯୋଡ଼ି ହେବେ, ତାଙ୍କ ପ୍ରତିକ୍ରିୟା ଆମେ ନେବା। କାହିଁକିନା ସବୁବେଳେ ମ୍ୟାଡ଼ାମ କେମିତି ଦେଖୁଛନ୍ତି ଯେତେବେଳେ ମହିଳାମାନଙ୍କର କ୍ରେଜ୍ କଥା କହିବା, ମୋଦି ଲେହର କଥା କହିବା, ଆପଣମାନେ କେତେ?
ମୋଦିଙ୍କର ମହିଳାମାନଙ୍କ ପ୍ରତି ଯେଉଁ ସମ୍ମାନବୋଧ ମହିଳାମାନଙ୍କୁ ଆଜି ମହିଳାମାନେ ହିଁ ଆଜି ଦେଶର ନିର୍ଣ୍ଣାୟକ ଭୂମିକା ନେଇଛନ୍ତି ସବୁ ରାଜ୍ୟରେ, ଯେଉଁ ତିନିଟି ରାଜ୍ୟ ଆମେ ଜିତିଲୁ ସେଥିରେ ମହିଳାମାନଙ୍କର ଶ୍ରେୟ ଅଛି। ମୋଦିଜୀଙ୍କର ଯେଉଁ ମହିଳାମାନଙ୍କୁ ଯେଉଁ 33% କୋଟାଟା ବି ଆମର ବହୁତ କାମ ଦେଇଛି। ମୋଦିଜୀଙ୍କର ଯେଉଁ ମ୍ୟାଜିକ୍ ରହିଛି ଏବଂ ଯେଉଁ ଭଲ ପାଇବା ରହିଛି, ଦେଶଭକ୍ତି ରହିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର କ୍ରେଜ୍ ଦେଖିବାକୁ ମିଳୁଛି, ଭଲ ପାଇବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଆମେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଅର୍ଗସ୍ ମାଧ୍ୟମରେ କେନ୍ଦ୍ରାପଡ଼ା କାର୍ଯ୍ୟାଳୟର ଚିତ୍ର ରହିଥିଲା, ଯେଉଁଠିକି ରାଜ୍ୟସଭାପତି ମନମୋହନ ସାମଲଙ୍କ ଗସ୍ତ ଥିଲା ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ କେନ୍ଦ୍ରାପଡ଼ାରେ ଏଥର ବିଜେପିର ପାଲା ଭାରି ରହିବ, ବିଜେପିର ଯେଉଁ ରହିଛି ପଦ୍ମ ଫୁଟିବ କେନ୍ଦ୍ରାପଡ଼ାରେ ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ପୁରା ଓଡ଼ିଶାରେ ବିଜେପିର କ୍ରେଜ୍ ରହିବ ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆମେ ମଧ୍ୟ ଆଶା ରଖିବା, କାହିଁକିନା ଯେତେବେଳେ କୁହାଯାଉଛି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ଯେଉଁ ଭଲ ପାଇବା ରହିଛି, ଦେଶଭକ୍ତି ରହିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ହୋଇଛି ଏବଂ କେନ୍ଦ୍ରାପଡ଼ାର ସାଧାରଣ ଜନତା ସାମିଲ ହେଉଛନ୍ତି ଏବଂ ଏଇ ଯେଉଁ ଖୁସିର ଲେହରକୁ ଏ ଯେଉଁ ରହିଛି ଉତ୍ସବ ମାହୋଲକୁ ସେଲିବ୍ରେସନ୍ କରୁଛନ୍ତି। କେନ୍ଦ୍ରାପଡ଼ା ବିଜେପି କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍ଗା, ଅର୍ଗସ୍ ନ୍ୟୁଜ୍। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।